ହଁ ହ୍ୟାଲୋ ତୁ କେବେ ଆଉଛୁ ରେ କୁଆଡେ ମାଙ୍କଡ ମୁଁ ଏ ବୁଦ୍ଧି ପାଇଁ ତତେ ବାଡେ ଦବା ପାଇଁ ଚାହୁଛୁ ବୁଝିଲ ନା ଆମର ନାରାୟଣଙ୍କର ଟାକୁଟି ଯାତ୍ରା ରେ ଫୁଲବାଣୀ ହଁ ଦେଖେ ଲାଷ୍ଟ ଟାଇମ 2018 ରେ ହେଇଥିଲା ତାପରେ ତ ଗାପୁଲ କିନା କୋରୋନା ପଳେଇଲା ଯେ ସବୁ ପ୍ରୋଗ୍ରାମ ବନ୍ଦ ଆଉ କଣ 2 ବର୍ଷକୁ ତୋର ହେଇଥାନ୍ତା ହେଇପାରିଲାନି ନା ମାତ୍ରକ ଏଥର ମହାପ୍ରଭୁଙ୍କର ଆଶୀର୍ବାଦରୁ ଧୁମଧାମ ରେ ପୁରା କରିବା ପାଇଁ ଯାଉଛୁ ଲୋକମାନେ ପୁରା ରେଡି ହେଇଗଲେଣି ବୁଝିଲୁ ରଖୁଥିଲେ ଟିକେ ରହ କୁଆଡେ ଭଲ ପୁରା ରେଡି ପୁରା ଟିକେଟ କାଟିକି ଆଇନି ଆଉ ତୋର ସୁରଟ ପଳଉ କି ସୁରଟ ନେ ରେ ଆଉ ଆମର ଫୁଲବାଣୀ ଯିମି ତୁ ଆର ଫୁଲବାଣୀ ଯାଉଛୁ କି ତୁ ଯାଉଛୁ କି ଆଉ କଣ ଏଇଟା ଫୋନ ରେ କହୁଥିଲି ପରା ଯିବା ପାଇଁ ମା ନାରାୟଣ ଯାତ୍ରା ନା ହଁ ନାରାୟଣଙ୍କର ଠାକୁର ଯାତ୍ରା ଓ ପ୍ରଭୁ ମୁଁ ସେଇ ଯୁଗରେ ଯାଉଛି ରେ ଟିକେଟ କାଟିକି ଆଇନି ତୋର ନାକି କାଟିନି ଆଉ କାଟିଦବ ନା କାଟିଦା ମିଶିକିରି ମୁଁ ଯାଉଛି ପରା ମୁଣ୍ଡ ଟେନସନ 3 ତାରିଖରୁ ଗୁଡ ନାଇକି 2 ଦିନ ନାହିଁ ପୁରା 28 ଦିନ ଯାଏ ବୁଝିଲ ନା ଯାତ୍ରା ମା ତାଙ୍କର ମନ୍ଦିରରୁ ବାହାରକୁ ଆସିଛନ୍ତି ଗୋଟେ ଅସ୍ଥାୟୀ ମଣ୍ଡପକୁ ଯୋଉ ଯାତ୍ରା ପଡିଆକୁ ସେଠି ସବୁ ଆମର ଭକ୍ତ ମାନଙ୍କୁ ତାଙ୍କର ଦୁଃଖ ସୁଖ ସବୁ ବୁଝିବେ ସେଠି ଆଉ କଣ ଆଉ ସମସ୍ତଙ୍କୁ ଡାକୁଛୁ ଆମେ 2 ଜଣ ଯାଉଛୁ ସମସ୍ତେ ଆସ ସେଠି ଭେଟଘାଟ ହବା ଦେଖା ଚାଁ ହବା କିନ୍ତୁ ସବୁ କରୋନା କୋଭିଡ ର ନିୟମ ମାନିକି ସବୁ ଯିବା ହଁ ମାଙ୍କର ଆଶୀର୍ବାଦ ପାୟ ଗୋଟେ କେଳ କରିକି ଆୟା ଆଉ ସବୁଠୁ ବଡ କଥା ହଉଛି ସେଇଟା ଗୋଟେ ଆମର ସ୍ୱେଚ୍ଛାସେବୀ ଦଳ ଅଛି ଟିମ୍ ହ୍ୟୁମାନିଟି କନ୍ଧମାଳ ସେ ଟିମ୍ ଟା କଣ କାମ କରୁଛନ୍ତି ବୁଝିଲ ନା କାହାକୁ ରକ୍ତ ଦରକାର ପଡିଲା ଗାପୁଲ କିନା ରକ୍ତ ଆଣିକି ରେଡି କାର ଆକ୍ସିଡେଣ୍ଟ ହେଇଗଲା ତାକୁ ମେଡିକାଲ ନବା ନାକି ପୁରା ରେଡି ସେମାନେ ସବୁ ସାଙ୍ଗେ ଏବେ ଦେଖ କାହାକୁ ସାପ ବାହାରି ପଡିଲା ଦାଇ ଯିଏ ସାପ କାଢିକି ଜଙ୍ଗଲରେ ଆଣି ଛାଡି ଦେଇଛନ୍ତି ପୁରା କେତେ ଭଲ କଥା ଦେଖୁଛୁ ନା ସବୁ ଗରିବ ଲୋକମାନଙ୍କୁ ବି ସାହାଯ୍ୟ କରୁଛନ୍ତି ଖାଇବା ପିଇବା ଦେଇକିରି ଲୋକମାନଙ୍କୁ ବଢିଆ କରୁଛନ୍ତି ସେ ପୁରା ୟଙ୍ଗ ଟିମ୍ ଅଛନ୍ତି ଆଉ ଏ ଯେ ନାରାୟଣ ଯାତ୍ରାକୁ ଯେମାନେ ସବୁ ଆସିବ ଆମର ଭକ୍ତ ମାନେ ସେମାନଙ୍କର ଯାହା ପ୍ରୋବ୍ଲେମ ହଉଛୁ ଏ ଯେ ତଳେ ଗୋଟେ ଆମେ ନମ୍ବର ଦଉଛେ ସେ ନମ୍ବରରେ ସବୁ ଫୋନ ଫାନ କରିକି ତାଙ୍କୁ ଜଣେଇଦବ ସବୁ ପ୍ରକାର ବ୍ୟବସ୍ଥା ସେମାନେ କରିଦେବେ ଯେତେବେଳେ ଅସୁବିଧା କଲେ ଗାପୁଲ କିନା ପୁରା ଟିମ୍ ହ୍ୟୁମାନିଟି କାନ୍ଦୁବାଳ ରେଡି ଚାଲ ରେ ସେଟା ଟିକେଟ ସରିଯିବ ଆସ ଜଲ୍ଦି ସମସ୍ତେ ଆସ ଦେଖା ଭଲ ଚାଲ ଜୟ ଜୁହାର ଚାଲ